ପ୍ରଡକ୍ସନ୍ ର ଗୋଟେ ଖୁବ୍ ସୁନ୍ଦର ମୁଭି ଅଛି ଦଶହରାରେ, ନାଁ ହେଉଛି ପ୍ରେମ କୁମାର। ବହୁତ ସୁନ୍ଦର ଡାନ୍ସ ପାଟର୍ଣ୍ଣ ର ଗୀତ ଡବିଙ୍ଗ ଚାଲିଛି, ଯୋଉଟା କି ଆଶୁ ଭାଇଙ୍କର ମୋର ଗାଇଛି। ଝୁଙ୍କା ଟିକେ ତୁ ତହଲେଇ ଦେ, ଝୁଙ୍କା ଟିକେ ତୁ ତହଲେଇ ଦେ, ଗୋଟେ ପୁରୁଣା ଟ୍ୟାଗ ଲାଇନ୍ କୁ ନେଇକି କରାଯାଇଛି ଗୀତଟି। ସବୁ ଗୀତ ଠୁ ଏହା ଅଧିକ ନଚେଇବ ବୋଲି ଓଡ଼ିଶାବାସୀଙ୍କୁ ଆମର ବେଶୀ ବିଶ୍ୱାସ ଅଛି। ଦଶହରାରେ ଏ ଗୀତ ଗୋଟେ ଧୁମ୍ ମଚେଇବ ବୋଲି ମୋର ବିଶ୍ୱାସ। ସମସ୍ତେ ଏ ଗୀତ ଶୁଣିଲା ପରେ ନିଶ୍ଚିତ ଝୁଙ୍କା ବଜେଇବେ, ଏବଂ ଆଶା କରୁଛୁ ଆପଣମାନେ ବହୁତ ଭଲ ପାଇବେ। ପ୍ରେମର ଏସଲା ମତେ ଉଠୁ ପକେଇଲା ତୋ ସାଥିରେ ଲଗେଇଲା ଝିଲି ଝିଲି ଛେଲା ମାଲା ପ୍ରେମର ଏଠିଆ ପାଲା ତୁ ଥିଲେ ରସଗୋଲା ତୁ ନଥିଲେ ଗୁଲୁଗୁଲା ଏତେ ପ୍ରେମ ସ୍କୁଲ ପାଠ ଦେ ପାଡ଼େଇ ଦେ ଘଣ୍ଟ କବଟ ଦେ ଝରକା ଦେ ଗ୍ରିଲ ଦେ ଗେଟ ଦେ ମସାରେ ଟାଣି ଦେ ଝୁମକା ଟିକେ ତୁ ତ ହଲେଇ ଦେ ବୋତଲ ଭାଙ୍ଗି ଗିଲାସ କରି ଦେ ଲୁଙ୍ଗି ପାଡ଼ି ରୁମାଲ କରିଦେ।